କେରଳରେ ବନ୍ୟା, ଓଡ଼ିଶାରେ ଦୁଃଖ। ବନ୍ୟା ଘେରରେ ପୁଅ, ଏପଟେ ଘରେ କାନ୍ଦ ବୋବାଳି। ଏ ଦୃଶ୍ୟ ହେଉଛି କେରଳରେ କାମ କରୁଥିବା କେନ୍ଦ୍ରାପଡ଼ା ଜିଲ୍ଲା କୋଳତିରା ଗାଁ ପ୍ରକାଶ ମହାନ୍ତିଙ୍କ ଘରର। ବନ୍ୟା ଘେରରେ ପ୍ରକାଶ କେଉଁଠି ଫସିଛନ୍ତି ତାଙ୍କ ସମ୍ପର୍କରେ ପରିବାର ଲୋକଙ୍କ ପାଖରେ କୌଣସି ସୂଚନା ନାହିଁ। ପୁଅ, ଝିଅ, ସ୍ତ୍ରୀ କାନ୍ଦୁଛନ୍ତି, ଅଖିଆ ଅପିଆ ପଡ଼ି ରହିଛନ୍ତି। ରାଜ୍ୟ ସରକାର ପ୍ରକାଶକୁ ଫେରାଇ ଆଣନ୍ତୁ ବୋଲି ସେମାନେ କାନ୍ଦି କାନ୍ଦି ଅନୁରୋଧ କରିଛନ୍ତି। ପ୍ରକାଶଙ୍କ ଭଳି କୋଳତିରା ଗାଁର 30ରୁ ଅଧିକ ଲୋକ କେରଳରେ ଶ୍ରମିକ ଭାବେ କାମ କରୁଛନ୍ତି। ସେମାନଙ୍କ ଭିତରୁ କେହି ବି ଘରକୁ ଫେରି ନାହାନ୍ତି। ପରିବାର ଲୋକ ଭୋକ ଉପାସରେ ରହି ସେମାନଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି। ମୋ ସ୍ୱାମୀ କେରଳରେ ଗୋଟେ କମ୍ପାନୀରେ କାମ କରନ୍ତି। ବନ୍ୟା ଯୋଗୁଁ କେରଳରେ ସେ ବହୁତ ଅସୁବିଧାରେ ଅଛନ୍ତି। 5-7 ଦିନ ହେଲା ଖାଇନାହାନ୍ତି, ଛାତ ଉପରେ ବସିଛନ୍ତି, ବର୍ଷା ହେଉଛି। ତେଣୁ ଏଠି ଆମେ ଅରନ୍ଧା ଅବଢ଼ା ଖାଇମୁ, ମୋର ଛୋଟ ଛୋଟ 2ଟା ଛୁଆ। ମୁଁ ଅନୁରୋଧ କରୁଛି ସରକାରଙ୍କୁ, ମୋ ସ୍ୱାମୀକି ଆଣି ମୋ ଘରେ ଛାଡ଼ିବେ। ସେମିତି ମନ ଦୁଃଖରେ ବୈତରୁ, ସେବାସ ନାହିଁ, ଖିଆପିଆ ନାହିଁ, କିଛି ନାହିଁ, ଆଉ କ'ଣ କରିବୁ? ସେ ତ ପଇସା ଯାଇପାରୁନି, କହିଲେ ପଇସା ପଠାଉ ଆମେ ଯିବୁ ବୋଲି କହିଲେ ଉଡ଼ାଜ ବନ୍ଦ, ସବୁ ବନ୍ଦ। ଅସୁବିଧା, ଆମ ପିଲା ଯାଇଥିଲେ କେରଳ ଖଟିବା ପାଇଁ, ଖଟିକି ପେଟ ପୋଷନ୍ତି। ଏଇଖିଣି ବନ୍ୟାରେ ସେ ଭାସୁଛନ୍ତି, ପିଲା ଖାଇନାହାନ୍ତି, ପିଇନାହାନ୍ତି, କହୁଛନ୍ତି ଆମେ ବି ଠିକଣା ପାଇପାରୁନି।